ନାଇଁ, ସମ୍ବାଦ ଯେଉଁ ସାହିତ୍ୟ ପକ୍ଷ କାର୍ଯ୍ୟକ୍ରମ ଟିକେ କରୁଛି, ଏଇଟା ଗତ ବର୍ଷଠୁ ଷ୍ଟାର୍ଟ ହେଲା, ଏ ବର୍ଷ ଦ୍ୱିତୀୟ ବର୍ଷ। ଏ କାର୍ଯ୍ୟ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। କାହିଁକି ଉପାଦେୟ ନା, ଦିନକୁ ଦିନ ଆମର ଭାଷା ସାହିତ୍ୟ ପ୍ରତି ପିଲାମାନଙ୍କର ଏବଂ ଲୋକମାନଙ୍କ ଯେଉଁ ବିତୃଷ୍ଣା ଯାଉଛି ଏବଂ ଆମେ ଯେଉଁ ସବୁ ଟେକ୍ନୋଲୋଜି ଆଡ଼େ, ଯେଉଁ ମୋବାଇଲ ଆସିଲା ପରେ ମୋବାଇଲରେ ସମୟ ଦେଇକରି ଆମେ ଯେମିତି ସାହିତ୍ୟ ପ୍ରତି ତାଙ୍କର ଯେଉଁ ପ୍ରକାର ରହି ନିରନ୍ତରତା ରହିବା କଥା ଆମର ଥିଲା। ଆମେ ଯେତେବେଳେ ପିଲା ଥିଲୁ, ଆମର ସେତେବେଳେ ଆମର ଥିଲା ମୁଖ୍ୟ ମନୋରଞ୍ଜନ ଥିଲା, ମୁଖ୍ୟ ମନୋରଞ୍ଜନ ଥିଲା ସାହିତ୍ୟ। ସାହିତ୍ୟ ମାଧ୍ୟମରେ ସାହିତ୍ୟଟା ସବୁଠୁ ବଡ଼ ମନୋରଞ୍ଜନ ଥିଲା। ତାପରେ ଯେତେବେଳେ ଟିଭି ଆସିଲା ଏବଂ ଟିଭି ପରେ ପରେ ମୋବାଇଲ ଯେତେବେଳେ ଆସିଲା, ଏ ମନୋରଞ୍ଜନଟା ଟୋଟାଲି ଡାଇଭର୍ଟ ହେଇଗଲା ଏପଟକୁ। ଏବଂ ଏହା ଫଳରେ ସମସ୍ତଙ୍କୁ, ଯାହାକୁ ଦେଖିବ, ଯେଉଁଠି ଆପଣ ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ସେ 5 ଜଣ ବସିଥାନ୍ତୁ, 10 ଜଣ ବସିଥାନ୍ତୁ, 15 ଜଣ ବସିଥାନ୍ତୁ, ସମସ୍ତେ ଖାଲି ମାନେ ଅଣ୍ଟାକୁ ନୁଆଇକିରି ଖାଲି ଟୁଙ୍ଗ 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 ହେଉଥିବେ। ତେଣୁ ଏହା ଫଳରେ କ'ଣ ହେଉଛି ନା, ଆପଣଙ୍କର ଗୋଟେ ଜ୍ଞାନର ନଷ୍ଟ, ଜ୍ଞାନଟା ଯେତିକି ଆସିବା କଥା ପିଲାମାନେ ପାଇପାରୁନାହାନ୍ତି। ଆଜିକାଲି ଯେଉଁ ନୂଆ ଜେନେରେସନ୍, ନୂଆ ପିଢ଼ି ପାଇପାରୁନାହାନ୍ତି। କିନ୍ତୁ ଗୋଟେ ଅତି ଆନନ୍ଦର କଥା ଯେ ନୂଆ ପିଢ଼ି, ଯେଉଁଟାକି ଆମେ ଭାବୁଥିଲୁ ଏସବୁ ଆସିଲା ପରେ, ଡିଭାଇସ୍ ସବୁ ଆସିଲା ପରେ ନୂଆ ପିଢ଼ି ଉପରେ ସାହିତ୍ୟର କୁପ୍ରଭାବ ପଡ଼ିବ ଏବଂ ନୂଆ ପିଢ଼ି ୟାକୁ ବହିରେ ନେଇପାରିବେନି ଆମର ସାହିତ୍ୟକୁ ବୋଲି ଯେଉଁ ଭାବୁଥିଲୁ, ସେଇଟା କିନ୍ତୁ ଭୁଲ ବୋଲି ପ୍ରମାଣିତ ହେଇଛି। କାହିଁକି ନା ଏବେ ଯେଉଁ ସବୁ ନୂଆ ପିଲା ସବୁ ଲେଖୁଛନ୍ତି, ଆମଠୁ ବି ଭଲ ଲେଖୁଛନ୍ତି ସେମାନେ। ହଁ, ଏବଂ ସେଇଟା ଅତି ଆନନ୍ଦର କଥା। ଏବଂ ଆମ ସାହିତ୍ୟକୁ ଯେ ନୂଆ ପିଲାମାନେ ତାକୁ ବହିରେ ନେଇପାରିବେ ଏବଂ ଅତି ଗର୍ବ ଏବଂ ଗୌରବର ସହ, ତାଠୁ ବଡ଼ ଆନନ୍ଦ ଆମ ପାଇଁ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ଯଦି ମୁଁ କହିବି, ଯେଉଁ ସମ୍ବାଦ ଯାହା କିଛି କରି ଆସିଛନ୍ତି ଏବଂ କରୁଛନ୍ତି, ମୁଁ ଭାବୁଛି ସମ୍ବାଦପତ୍ର ଭିତରେ ତ ଇଏ ହେଉଛି ନମ୍ବର ୱାନ୍ ହେଲା। ଆଉ ମୁଁ ବି ମୋ ଘରେ ମୁଁ 25 ବର୍ଷ ହେଲାଣି କେବଳ ସମ୍ବାଦ ହିଁ ପଢ଼ୁଛି, ଆଉ ଅଲଗା ପେପର ପଢ଼ିନି। ଅଲଗା ପେପର ମଝିରେ ମୁଁ ମଗେଇଥିଲି, କିନ୍ତୁ ମୋତେ ଭଲ ଲାଗିଲାନି, ପଢ଼ିଲିନି। କାହିଁକି, ତାର କାରଣ ବି ଅଛି, ସେ କାରଣ ଏଠି ମୁଁ କହିବି ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆପଣ ଗୋଟେ ଲୋକ ସାଙ୍ଗରେ ଯେତେବେଳେ ଆପଣ କଥା ହେବେ, ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସିଏ ତାର ପୋଷାକ ପିନ୍ଧିଥିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ କଥା ହେଇନଥିବ, ଆପଣ ଜାଣିପାରିବେନି ଯେ ତା ଭିତରେ ଅଛି କ'ଣ, ତା କି ଜ୍ଞାନର ଅଧିକାରୀ ଆପଣ ଜାଣିପାରିବେନି। କିନ୍ତୁ ଯେତେବେଳେ ସିଏ ଆଁ କରିବ, ଆପଣ ଜାଣିପାରିବେ ସେୟା। ତେଣୁ ପେପର ମଧ୍ୟ ସମ୍ବାଦଟାକୁ ପଢ଼ିଦେଲେ ଜଣେ ଜାଣିପାରିବ ଯେ ସମ୍ବାଦ ପଛରେ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ଭବିଷ୍ୟତ ପାଇଁ ଏହା ବହୁତ କାମରେ ଆସିବ। ପିଲାମାନେ, ନୂଆ ପିଢ଼ି ୟା ଦ୍ୱାରା ବହୁତ ଉପକୃତ ହେବେ ଏବଂ ସେମାନେ ଆଗକୁ ଯାଇପାରିବେ ବୋଲି ମୁଁ ଆଶା କରୁଛି। ସମ୍ବାଦ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଅନେକ ଅନେକ ଧନ୍ୟବାଦ।